ଉଭୟଦେବୀ ସାହିର ଶ୍ରୀ ଶ୍ରୀ ଦକ୍ଷିଣକାଳୀ ଠାକୁରାଣୀ ଇଷ୍ଟେଟ୍ ପକ୍ଷରୁ ପ୍ରତିବର୍ଷ ଭଳି ତ୍ରିଦିନାତ୍ମକ ଦୁର୍ଗାପୂଜା ଅନୁଷ୍ଠିତ ହେବା ସହ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମହାନବମୀ ଅବସରରେ ନବପ୍ରତିଭା ଓ ଲିଙ୍ଗରାଜ କଳା ନିକେତନ ପକ୍ଷରୁ ପରିବେଷଣ କରାଯାଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଗୁରୁ ଅଶୋକ କୁମାର ଦାସ ଓ ଗୁରୁ ଜଗନ୍ନାଥ ମିଶ୍ରଙ୍କ ନିର୍ଦ୍ଦେଶନାରେ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଉଭୟ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ବିଭିନ୍ନ ପାରମ୍ପରିକ ନୃତ୍ୟ ପରିବେଷିତ ହୋଇଥିଲା। ଶିଳ୍ପୀମାନଙ୍କ ଏକକ ଓ ସମବେତ ନୃତ୍ୟ ସମବେତ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ଦକ୍ଷିଣକାଳୀ ଠାକୁରାଣୀ ମନ୍ଦିର ଇଷ୍ଟେଟ୍ର ସମ୍ପାଦକ ପ୍ରଫୁଲ୍ଲ କୁମାର ଖୁଣ୍ଟିଆ, ଲକ୍ଷ୍ମୀକାନ୍ତ ରଥ, ବିଶ୍ୱଜିତ ମହାପାତ୍ର, ଜଗନ୍ନାଥ ସାହୁ ଓ ଦୀପକ ମହାନ୍ତି ପ୍ରମୁଖଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
Thank you.